ପ୍ରଥମେ ପ୍ରେମ, ପରେ ବିବାହ, ଆଉ ତାପରେ ପ୍ରତାରଣା। ବିବାହର 2 ବର୍ଷ ପରେ ମହିଳାଙ୍କୁ ଛାଡ଼ି ଯୁବକ ଫେରାର, ଆଉ ନ୍ୟାୟ ପାଇଁ ଥାନାକୁ ଧାଇଁ ଧାଇଁ ଚପଲ ଘୋରି ହୋଇଗଲାଣି। ହେଲେ ଗୁହାରି ଶୁଣିବାକୁ କାହାରି ପାଖରେ ସମୟ ନାହିଁ। ସମ୍ବଲପୁର ଜିଲ୍ଲା ବୁର୍ଲା ଥାନା ଝରେଇପାରିର ଜଣେ ମହିଳା ଏଭଳି ଅଭିଯୋଗ ଆଣିଛନ୍ତି। ନିଜ ପଡ଼ୋଶୀ ଗାଁର ଜଣେ ଯୁବକଙ୍କୁ 2 ବର୍ଷ ପୂର୍ବେ ଭଲ ପାଇ ବସିଥିଲେ ମହିଳା। ଏହାପରେ ଉଭୟଙ୍କ ପ୍ରେମ ବିବାହର ରୂପ ନେଇଥିଲା। ପ୍ରଥମେ ସଂସାର ଠିକ୍ଠାକ୍ ଚାଲିଥିଲା, କିନ୍ତୁ ପରେ ହଠାତ୍ ସବୁ ବଦଳିଗଲା। ସବୁଦିନ ପରି କାମକୁ ବାହାରିଥିଲେ ସ୍ୱାମୀ, ହେଲେ ଆଉ ଘରକୁ ଫେରିଲେ ନାହିଁ। ଗତ ଏପ୍ରିଲ 18 ତାରିଖରୁ ସ୍ୱାମୀ କେଉଁଆଡ଼େ ପଳାଇ ଯାଇଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି, ଆଉ ସାଥିରେ ଲକ୍ଷାଧିକ ଟଙ୍କାର ଯୌତୁକ ସାମଗ୍ରୀ ଓ ଗାଡ଼ି ନେଇ ଫେରାର ହୋଇଯାଇଛନ୍ତି। ଏନେଇ ମହିଳା ଜଣକ ନ୍ୟାୟ ପାଇଁ ଅନେକ ଥର ବୁର୍ଲା ଥାନାର ଦ୍ୱାରସ୍ଥ ହୋଇଛନ୍ତି, ଏପରିକି 2-2 ଥର ଏସ୍ପିଙ୍କ ଦ୍ୱାରସ୍ଥ ହେଲେଣି। ହେଲେ ଦୀର୍ଘ ଦିନ ବିତି ଯାଇଥିଲେ ହିଁ ଏଜେଣ୍ଟ ସ୍ୱାମୀଙ୍କ କୌଣସି ପତ୍ତା ମିଳିଲାନି। ମାନେ କାମ ଯାଉଛେ ବୋଲି ଫେରାର ହେଇଗଲା, ଯାହା ଘରେ ପଇସା ଟଙ୍କା ପଇସା ଥିଲା ସବୁ ଆଉ ଗାଡ଼ି ଧରିକରି ଫେରାର ହେଇଯାଇଛି। ନାଇଁ ହେଲେ 1 ଲକ୍ଷ ଟଙ୍କା ବାକି ରହିଯିବା, ଆଉ ମୁଇଁ ବହୁତ ଦିନ ଡାକିଲି ମାନେ ଆସିବେ ବୋଲି, ନାଇଁ ଆସିଲା ବେଲେ ଲାଷ୍ଟ ଟିକେ କେସ୍ କଲି, ବୁର୍ଲା ଥାନାରେ କେସ୍ କଲି, ସବୁ କିଛି ଦେଲି, ଗାଡ଼ି ନମ୍ବର ମୋବାଇଲ ନମ୍ବର ସବୁ କିଛି ଦେଲି। ସେମାନେ ଖାଲି ଧରୁଛୁଁ ବୋଲି ପତା କରୁଛୁଁ ବୋଲ, ଆର୍ ଲୋକକୁ ହଇରାଣ କରୁଛନ୍, ଆମେ ନାଇଁ ପାରୁଛୁଁ ବୋଲେ ତମେ କିଛି ପତା କର, ଆମେ ଯିମୁ ଆର୍ ଧରି ଆନମୁ ବୋଲି ଏ ଲୋକକୁ ଖାଲି କହୁଛୁ। ବିବାହ ପରେ ସ୍ୱାମୀଙ୍କୁ ଧରି ବାପ ଘରେ ରହୁଥିଲେ ମହିଳା, ଏବେ ସ୍ୱାମୀ ଚାଲିଗଲା ପରି ଘରେ ରୋଗଣା ବାପାଙ୍କ ସବୁ ଖର୍ଚ୍ଚ ଉଠାଇଛନ୍ତି ମହିଳା, କୁଲି ମଜୁରୀ କରି ଘର ଚଳାଇଛନ୍ତି। ଏସ୍ପି ଆଜ୍ଞା କହିଲେ କି 5 ତାରିଖ ଯା ଟାକୁଁ, 5 ତାରିଖ ଯା ନାଇଁ ହେଲେ 6 ତାରିଖ ଆଇବ ଯେ ଯେନ୍ତା ହେଲେ ଡିସର୍ଜନ ନେମା ବୋଲି। ହଁ ବୁର୍ଲା ଥାନା ଆଜ୍ଞା ଘରେ ପଠେଇଥିଲେ ଯେ ଯାଇଥିଲେ ସେନ ଆଜ୍ଞାଙ୍କର ଭେଟ୍ ହେଲୁ ଯେ ମାସେ ପରେ ଜଣା ପଡ଼୍ବା ବୋଲି। ଆଜି ତ ଲକ୍ଡାଉନ୍ ଚାଲିଛେ, ଆଉ ଲକ୍ଡାଉନ୍ ଲାଗି କିଛି ଧରା ନାଇଁ ପଡ଼୍ବା, ଲକ୍ଡାଉନ୍ ସରିଯାଉ ତାପରେ ଯାଇକି ଧର୍ମା ବୋଲି। ତେବେ ଏଠି ପ୍ରଶ୍ନ ଉଠୁଛି, ଜଣେ ମହିଳା ତାର ଶଙ୍ଖା ସିନ୍ଦୁରକୁ ଫେରାଇ ଆଣିବା ପାଇଁ ଏ ଥାନାରୁ ସେ ଥାନା ଦୌଡ଼ୁଛି, ହେଲେ ଥାନା ଅଧିକାରୀଙ୍କଠୁ ନେଇକି ଉପରିସ୍ଥ ଅଧିକାରୀ ସବୁ ହାତ ବାନ୍ଧି ବସିଛନ୍ତି। ସମ୍ବଲପୁରରୁ ମଳୟ ଭୋଇଙ୍କ ରିପୋର୍ଟ, ଦର୍ଜ 13।